ହେଲେ ସାଙ୍ଗମାନେ, ଦୀପାବଳି ସକାଶେ ଆମ ଘର ଦ୍ୱାର ତ ସଜାସଜି ସରିଥିଲା, ଦେଖିଥିଲେ ଆପଣମାନେ। ଏବେ ତ ଆଜି ଦୀପାବଳି, ତ ସନ୍ଧ୍ୟା ହେଇ ଆସିଲାଣି। ତ ମୁରୁଜ ଟିକେ ଆଣିକି ପକେଇଦେଲୁ, ଯେହେତୁ କଳସ ବସେଇମୁ, ଟିକେ ମୁରୁଜ ଆଣିକି ପକେଇ ଦେଇକି ସାଜସଜା କରିଦେଲୁ। ଏପଟେ ଟିକେ ଲେଟ୍ ହେଇଯାଇଥିଲା। ମା ତାର ଆଣିକି ବସେଇଦେଲା କଳସ। କହିଲା, ଏତେ ଡେରି ଯାଏଁ ତମେ କରୁଛ, କେତେବେଳେ ରାତି ହେଲେ କରିବ ନା? କରିକି ଗାଳି ଦେଇକି ଗଲା। ଏଇଠି ମୁଁ ଟିକେ ଆଣିକି ଟିକେ ଭିଡ଼ିଓ ଟିକେ କରିଦେଲି। ଦେଖନ୍ତୁ, ଆମ ଠାକୁର ଘରଟା ଆମେ ସଜେଇଥିଲୁ। ବେଶୀ କିଛି ସଜେଇନୁ, ଅଳ୍ପ ଟିକେ ସଜେଇଥିନୁ। ଭଲ ଭାବରେ ଟିକେ ଦେଖିଦିଅନ୍ତୁ। ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ଟିକେ ସର୍ଟକଟ୍ ଉପରେ ମୁଁ କରିଦେଇଥିଲି। ଚାଲନ୍ତୁ ଦେଖିବା। ତାପରେ ଟିକେ ଏଇଠି ଭିଡ଼ିଓ କରିବାରେ ଲାଗିଗଲି। ମୁଁ କହିଲି ଦେଖନ୍ତୁ, ଅଳ୍ପ ଟିକେ ଖାଲି ମୁରୁଜ ପକେଇକି ଟିକେ କଳସ ବସେଇକି ଦୀପ ଟିକେ ଜାଳି ଦେଇଛୁ। କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା, ରାତି ବି ହେଇ ଆସିଥିଲା, ସନ୍ଧ୍ୟା ହେଇଯାଇଥିଲା। ମୋତେ ମା କହିଲା, ଯାନି ଟିକେ ଖୁଙ୍କୁଡ଼ି ଚିରି ଦେବୁ, ଭୋଗରେ ଲାଗିବ। ମୁଁ କ'ଣ ଖୁଙ୍କୁଡ଼ି ଚିରୁଛି, ଖୁଙ୍କୁଡ଼ି ଦେଖିଲା ବେଳକୁ କୁଆଡ଼େ ପଳେଇ ଯାଏ। ସାଙ୍ଗମାନେ କହିବେ, ୟାକୁ ଆପଣ ଆଡ଼େ କ'ଣ କୁହନ୍ତି? ଆମର ତାକୁ ଖୁଙ୍କୁଡ଼ି କୁହନ୍ତି, ଯେଉଁଟାକୁ ତାଳ ଖାଇସାରିଲା ପରେ ତାର ଯେଉଁ ମଞ୍ଜିଟା ବାହାରେ, ତାକୁ ଏଇସବୁ କାମରେ ଲାଗେ। ତ ଆଜି ତ ଯାହା ବି ହେଲେ ଶ୍ରାଦ୍ଧ, ଆଜି ଆମର ପିମ୍ପେଇ ଶ୍ରାଦ୍ଧ, ତ ଖୁଙ୍କୁଡ଼ି ନିହାତି ଭୋଗରେ ଲାଗେ। ତ ମୁଁ ଯେତେବେଳେ କାଢ଼ୁଥିଲି, କାଢ଼ି ପାରିଲିନି। ତ ଏବେ ବାଣ ଦେଖନ୍ତୁ, ବାଣଟା ଫୁଟୁଛି। ମୁଁ ଯେତେବେଳେ ଖୁଙ୍କୁଡ଼ି କାଟୁଥିଲେ, ପଛପଟରୁ ଦେଇଦେଲା ବେଳକୁ ବାଣ ଢାଏକିନା ଫୁଟିଲା। ମୁଁ ପୁରା ଡରିଗଲି। ମୁଁ କହିଲି, ଏତେ ଜୋର ସେ ବାଣ କେଉଁଠୁ ଫୁଟିଛି? ଦେଖିଲା ବେଳକୁ ଆକାଶ ପୁରା ରଙ୍ଗୀନ ହେଇଗଲା। ଦେଖନ୍ତୁ, ଧୂଆଁମୟ ଏତେ ପରିବେଶ ହେଇଯାଇଛି ଯେ ମୁଁ ମୋର କାମରେ ଲାଗି ଯାଇଥିଲି। ମୋ ଭଉଣୀକି କହିଲି, ଜାନି ଟିକେ ଭିଡ଼ିଓ କରିଦେଲା ଉପରକୁ। ମୁଁ ଦେଖି, ମୁଁ ପୁରା ଅନେଇକି ବସିଛି। ମୁଁ କହିଲି, ଲୋ ମା, କି ବାଣ! ଏଠି ତ ମୁଁ ସଜ ଟିକେ ଲୁଗାପଟା ପିନ୍ଧିକି ପଳେଇ ଆସିଲି। ମୋ ଭଉଣୀ କହିଲି, ଦେଲେ ଦେଲୁ ମୋତେ ଗୋଟେ, ମୁଁ ଝୁରଝୁରି କରିଦିଏ। ସେ କହୁଛି, ତୁ କ'ଣ ଛୋଟ ଛୁଆ, ଝୁରଝୁରି କରିବ? କହିଲି, ହେ ଦେ ଗୋଟେ କହି ମୁଁ ଝୁରଝୁରିରେ ଲାଗିଗଲି। ଏଠି ଦେଖନ୍ତୁ, ବାପା ଆମର ଲାଗିଯାଇଛନ୍ତି ଶିରାଦ, ଆମର ପିମ୍ପେଇ ଶିରାଦ ହେବ ବୋଲିକି ତାଙ୍କ କାମରେ ଲାଗିଯାଇଛନ୍ତି। ତ ଏଇଠି ତାଙ୍କର ଚାଲିଛି। ତାଙ୍କର କେମିତି, ଆପଣଙ୍କ ଆଡ଼େ କେମିତି ଶିରାଦ ଦିଆହୁଏ, କମେଣ୍ଟ କରିକି କହିବେ। ଏପଟେ ତ ଆମ ଆଡ଼େ ତ ଏମିତି ଶିରାଦ ଦିଆହୁଏ। ବାପା ତାଙ୍କର ସବୁ କାମ ସାରି ସାରିଲେ। ସାରି ସାରିଲା ପରେ ଏଇଠି ଦେଖନ୍ତୁ କେମିତି ଭାବରେ ଆମର ପିମ୍ପେଇ ଜଳା ହେଉଛି। ତ ସମସ୍ତେ ଲାଗି ପଡ଼ିଛନ୍ତି। ବାପା, ଭାଇମାନେ ଯେତିକି ଥିଲେ ସବୁ ସେ ଲାଗି ଯାଇଛନ୍ତି ଆମର ଏଠି ପିମ୍ପେଇ ଶିରାଦ ଶିରାଦରେ। ଯେହେତୁ ବାପା ଘରର ବଡ଼ ପୁଅ, ତାଙ୍କର ତ ଦାୟିତ୍ୱ।